ଚଳଚଞ୍ଚଳ ରଥଖଳା। ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ଚଳିତ ବର୍ଷ ଏଗାର ଦିନ ବିଳମ୍ବରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ ରଥ କାମ ସରିବା ନେଇ ଆଶା ସୃଷ୍ଟି ହୋଇଛି। ରଥଖଳାକୁ ସମ୍ପୂର୍ଣ୍ଣ କନା ଦ୍ୱାରା ଆଚ୍ଛାଦିତ କରାଯାଇ ବ୍ୟାରିକେଡ୍ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀକ୍ଷେତ୍ର ଭଉଣୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ ଛଅଟି ଚକ ଓ ଅଖ ସଂଯୋଗ କରାଯାଇଥିଲା। ବିଧି ଓ ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀ ପରେ ଅବଶିଷ୍ଟ ଛତିଶଟି ଚକ ସହ ଅଠରଟି ଅଖ ସଂଯୋଗ କରାଯାଇଛି। ଭଉଁରୀ ତିଥିରେ ଯେମିତି ତିନି ଗୋଟି ଅଖ ଚକ, ଆମର ଛଅ ଗୋଟି ଚକ ଏବଂ ଅଖ ଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକାଇଥିଲୁ। ଆଜି ବି ଗୁଆଲିବାସୀରେ ଆମର ଛତିଶଟା ଅଖ ଏବଂ ଅଠରଟା ଅଖ ଏବଂ ଛତିଶଟା ଚକ ଆମର ବିଧିବିଧାନ ଅନୁସାରେ ଆଜି ଅଖ ଚକ ଆମେ ସଂଯୋଗ କରିସାରିଛୁ। ୟାପରେ ଆମର ଚକ ଯେଉଁଟାକି ଥାକ ହୁଏ କାର୍ଯ୍ୟ ହୁଏ, ତେଣୁ ଚକ ଥାକ ହେବାକୁ ହେଲେ ଆମର ଚକରେ ବନ୍ଧ ଲାଗେ ଏବଂ ଅଖରେ ମେଣ୍ଡି ଲାଗେ। ତାପରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଛି, ଦଣ୍ଡା କାର୍ଯ୍ୟ। ଗତକାଲି ଚକ ଉପରେ ଚାଳି ନିର୍ମାଣ କରାଯାଇ ପନ୍ତି ଭୋଗ ସମର୍ପଣ ପରେ ଆଜି ଚକ ଅଖ ଡେରା ବିଧି ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ସହ ଅଖ ସଂଯୋଗ କରିଥିଲେ ଭୋଇ ସେବକ। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହକ ଉଠିବା ପାଇଁ କାମ ଜୋରସୋରରେ ଚାଲିଛି। ରଥଖଳାରେ ଗୟଳ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ବଡ଼ ପୋଲ ଗୟଳ ପାଇଁ କରାତିଆ ସେବକଙ୍କ ଦ୍ୱାରା କାଠ ଚିରଟ ହୋଇ ଚୌପଟ କାର୍ଯ୍ୟ ମଧ୍ୟ ଚାଲିଛି। ତିନି ରଥରେ ସମୁଦାୟ ଛୋଟ ବଡ଼ ହୋଇ ବତିଶଟି ଗୟଳ ଲାଗିଛି। ଧାନ ବୁଣିବା ପାଇଁ ଚାରି ନାହିକା ଉଠିବା ପାଇଁ ଆମର ଚାରି ନାହିକା ଘରଗରା ସବୁ ପ୍ରସ୍ତୁତି ହୋଇଯାଇଛି। ଦଣ୍ଡରେ କଣ୍ଟା ପଡ଼ିଲେ ତାପରେ ଘରଗରା କଣ୍ଟା ପଡ଼ିବ, ତାପରେ ଗୟଳ ବି ଆମର ହଣା ହୋଇଯାଉଛି। ଗୟଳ ବଢ଼ାଇକି ଚାରି ନାହିକା ଉଠିବ, ଯିଏକି ଧାନ ବୁଣିବାକୁ ନାହିକା ଉଠିବାର ଠିକ୍ ସୁବିଧା ରହିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନରେ ସମ୍ପୃକ୍ତ ସେବକଙ୍କ କରୋନା ପରୀକ୍ଷା ପାଇଁ ସ୍ୱାବ ସଂଗ୍ରହ ଜାରି ରହିଛି। ସେହିପରି ରଥଖଳାରେ ରୂପାକାର ଖୋଦେଇ ଓ କମରଶାଳରେ ଓଝା ମରଣମାନେ ରଥ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ କଣ୍ଟା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ନ୍ୟୁଜ୍।